ମାମା ପାଇ, ମାମା, ଗୁଡ୍ ମର୍ଣ୍ଣିଂ ବେଟା। ଇ। ଜୁହାର, ଜୟ ମା ସମଲେଇ। ଗାଧେଇ ସାରିକି ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ। ସଣ୍ଡେ ଦିନ ଏଇଟା, ସଣ୍ଡେର ବ୍ଲଗ୍। କିନ୍ତୁ ମନରେ ଆସୁଛି, ମୁଁ ଯାହା ଘରକୁ ଯାଉଛି, ସେ ସେଠି କ'ଣ ରୋଷେଇ କରିଥିବ, ନନଭେଜ୍ କରିଥିବ କି ନାହିଁ, କାହିଁକିନା ସଣ୍ଡେ ଦିନ ତ ଯାଉଛି। ତ ସେଇଟା ଭାବିକି ଆମେ ରାସ୍ତାରେ ଗଲାବେଳକୁ ଗୋଟେ ଶନି ମନ୍ଦିର ପଡ଼େ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ମୁଁ ଯେତେବେଳେ ବି ଯାଏ, ସେଇଠୁ ଦର୍ଶନ ଆମେ ତିନି ଜଣ କରିକି ଯାଉ। ତ ଦେଖନ୍ତୁ, ମୋ ପୁଅ ଦର୍ଶନ କରିଦେଲା। ଆମେ ଯେତେବେଳେ ବି ଯାଉ, ସବୁବେଳେ ରାଶି ତେଲ ହିଁ ଢାଳୁ। ସେଇଟା ସରିଲା ପରେ ଆମେ ଯାଉଛୁ ଆଜି ଗୁରଗାଁव। ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ବି ଗୁରଗାଁव ମୁଁ ଯାଇନଥିଲି। ଆଉ ଗୁରଗାଁव ଗଲେ ପୁରା ଟନେଲ୍ ତ ଛାଡ଼, ଆଉ ଟୋଟାଲି ଗୋଟେ ଗଛ ବି ଦେଖିବାକୁ ମିଳିବନି। ତ ଫାଇନାଲି ମୁଁ ପହଞ୍ଚିଗଲି ମୋ ସ୍କୁଲ ବେଳର ସାଙ୍ଗ ଘରରେ। ଇଏ ହେଉଛି ମୋନା, ଯିଏକି ସମ୍ବଲପୁରରେ ଆମେ 10th, ମାନେ ସ୍କୁଲ ବେଳର ସାଙ୍ଗ। ସେ ରହୁଛି ଗୁରଗାଁव, ମୁଁ ରହେ ନଏଡ଼ା। କଥା ଆଉ ମାମୁଁ ଘରକୁ ଗଲେ କୋଉଥିରେ କଥା ହବ ସବୁ? ଓଡ଼ିଆରେ। ଓଡ଼ିଆରେ। ମାମୁଁ ବି ପହଞ୍ଚି ସାରିଲା ପରେ ସିଏ ଆମକୁ ଦେଲେ କୋଲ୍ଡ ଡ୍ରିଙ୍କସ୍। ତାକୁ ପିଇ ସାରିଲା ପରେ ଟିକେ ଛୁଆମାନଙ୍କ ସହିତ ନା, ନା, କଥାବାର୍ତ୍ତା କିଛି ହେଇଗଲି। ଖାଇବନି ଏବେ। ଏମାନେ ଜିଜୁ ତାପରେ ଅଫିସ୍ ସିଏ ଷ୍ଟାର୍ଟର ଦେଲା। ଷ୍ଟାର୍ଟରରେ ତାର କ'ଣ କ'ଣ ଖାଉଛି, ସେଇଟା ଆପଣମାନେ ଦେଖି ସାରିଲେଣି। ତାପରେ କିଛି ସମୟ କଥା ହେଲା ପରେ ଏଠି ଗରମା ଗରମ ମଟନ୍ ପାଗଟେ ହେଇଥିଲା, ଭାତ ହେଇଥିଲା, ଡାଲି ହେଇଥିଲା, ସାଲାଡ଼ ହେଇଥିଲା। ତାକୁ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲି, ମଟନ୍ ସାଙ୍ଗରେ ତୁ ଆଉ କିଛି ବି ଇଆଡ଼ୁ ସିଆଡ଼ୁ ଆଇଟମ୍ କରିବୁନି। ତାପରେ ଟିକେ ବସା ଉଠା ହେଲା ପରେ ଏଇଠି ଆଇସ୍କ୍ରିମ୍ ଜିଜୁ ଆଣି ଦେଇଥିଲେ। ଆଉ ଇଏ ରହିଲା ମୋ ସାଙ୍ଗ, ଆଉ ସେ ଦୁଇ ଜଣ କଥା ହେଉଛନ୍ତି। ଆଉ ମୋ ପୁଅ ଆଉ ଦି ଛୁଆ ଭାରି ଖୁସି ହେଉଥିଲେ। ଫଟୋ ଉଠଉନି ବେ, ଭିଡିଓ କରୁଛି। କହିଲା ଏମିତି ମତେ, ତୁ କଣ କଲୁ? ନା, ବେବି, ଗୋଟେ ମାନେ ବହୁତ ଲକ୍ଷାଧିକ ଫଲୋ କରିକି। ଆଉ ମୁଁ ଛୋଟ ବ୍ଲଗ୍ସ ବନାଏ ବୋଲି ମୋ ସାଙ୍ଗର ଝିଅମାନେ ମୋତେ ବ୍ଲଗର ମାଉସୀ ଡାକୁଛନ୍ତି। ତାପରେ ମୋ ସାଙ୍ଗ ଏମିତି ବେଜିତ କଲା, ମୁଁ ସେଟାକୁ କଟ୍ କରିଦେଲି। ମୁଁ କହିଦେଉଛି, ସେ କହିଲେ କି ଏରେ, ତୁ ହେଉଛି ବ୍ଲଗର ମାଉସୀ, ମୋ ଝିଅମାନେ ଡାକନ୍ତି। ମୁଁ କହିଲି, ହଁ, ଯେମିତି ମୋର ଫଲୋଅର୍ସ ଗୁଡ଼ାକ ବହୁତ ମିଲିୟନ ହେଇଗଲାଣି, ତ ମୋତେ ସେଇଥିପାଇଁ ବ୍ଲଗର ମାଉସୀ ଡାକୁଛନ୍ତି। ତାପରେ ଆମେ ଆମର ଯିବା ଆସିବା ହିଁ 2 ଘଣ୍ଟା ଲାଗିଲା, ମାନେ 2 2 4 ଘଣ୍ଟା। ତାପରେ ଲାଡଲା ଆସିକି ଏଇଠି କିଛି ଟାଇମ୍ ପ୍ଲେ ଗ୍ରାଉଣ୍ଡରେ ଖେଳିଲା। ତାପରେ ସେଇଦିନ ହିଁ ମୋ ଝିଅର ବର୍ଥଡେ ଥିଲା ୟୁଏସ୍ରେ। କେମିତି କ'ଣ ସେଲିବ୍ରେଟ୍ କରୁଛି, ଆପଣମାନେ ଦେଖନ୍ତୁ। ତାକୁ ଢେର ସାରା ୱିଶ୍ କରନ୍ତୁ, ବ୍ଲେସିଂ ଦିଅନ୍ତୁ, ଯେମିତି ସିଏ ତା ଜୀବନରେ ସବୁ ଯାକ ସକ୍ସେସ୍ ପାଇପାରିବ। ଆଜିର ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।